ତା ମାମା ଟିଫିନଟା ଖାଇଦେବ ଗଲା ବେଳକୁ ମିଠା ନେଇକି ଯିବ ହେଲା ମୋ ଛାଡି ଯେ କାମ ଅଛି ମୁଁ ଚାଲିଲି। ଆରେ ବାବାରେ ଶୁଣେ ଘରକୁ ଗଲା ବେଳକୁ ବାଗେଇକି ଯିବୁ ହେଲା ଆଉ ମୁଁ ଗଲେ ଦେଖିବି ଯେମିତି ତୁ ପାଠ ପଢୁଥିବୁ ବୁଝିଲୁ। ଆଉ ଗୋଟେ କଥା ତୋ ବାପାକୁ ଟିକେ ଜଗିବୁ ତୋ ବାପା ହଉଛି ଅଷ୍ଟ ନୁଙ୍ଗୁଡା ମୋ ଭଳିଆ ସୁନ୍ଦରୀ ମାଇକିନା ଥାଉ ଥାଉ ସେ ଆଉ ଗୋଟାକୁ ନୁଙ୍ଗୁଡଉଛି ବୁଝିଲୁ। ଯା ଆଲୋ ଅପା ଦେଖିଲୁ ଚୁଡ଼ିଟା କେମିତି ହେଇଛି ମୋର? ତୋ ଚୁଡ଼ିଟା ତ ସାଧାଟା ମୋ ଚୁଡ଼ି ଦେଖିଲୁ କେତେ ରକମର ଡିଜାଇନ ହେଇଛି। ଧନ ନିଅ ଖାଇଦିଅ। ହେଇଟି ଏ ମୋ ଦ୍ୱିତୀୟ ଧନ ଧନ ଆଉ ସିଏ ଦେଖିନାହାନ୍ତି ତ? ନାଇଁ ମୁଁ ଲୁଚି ଲୁଚି ଆଜି କେହି ଦେଖିନାହାନ୍ତି ଖାଇଦିଅ ନହେଲେ ଝଡ଼ି ପଡ଼ିବ। ଯାହା କୁହ ଧନ ତମ ଶାବଳରେ ସିନା ଶକ୍ତି ନାହିଁ ହେଲେ ତମ ମନରେ ମୋ ପ୍ରତି ଭକ୍ତି ପ୍ରବଳ। ବାଏ ଧନ ବାଏ। କହିଲେ ମାଉସୀ ମୋ ଘର କଥା ତତେ କହିବି ତୁ ଶୁଣିବୁ? ନାଇଁ ଶୁଣିବି ନା ଆଗରେ ସେତେବେଳେ ଛାଡ଼ିଦେଲି ବୋଲି ତୋର ଚର୍ବି ବେଶୀ ବଢିଗଲା। ମୁଁ ଅଳ୍ପ ତ କହିବି ତ ଅଳ୍ପ ତ କଣ ହେଇଛି କହିବି ମୋ ଶ୍ୱଶୁର ବା ଭାରି ଲୋଭି ଟଙ୍କା 50,000 ପାଉଛି ବୋଲି ସେଠି ଘରେ ବସେଇ ଉଠେଇ ଦଉନି କହୁଛି ତୁ ଆଣିବୁ ଯେତେବେଳେ ପଇସା ମତେ 25 ଦେବୁ ତୋ ଶାଶୁକୁ 25 ଦେବୁ। 2 hours later. ଆଲୋ ଭୋର ହେଇଆଇଲାଣି ଆଲୋ ସବୁ ଶୋଇଛୁ କଣ ଆଲୋ ଉଠୁ ବା ଆଲୋ ଉଠୁନୁ ଆଲୋ ମାଉସୀ ଉଠୁ ଆଲୋ ଭୋର ହେଇଆଇଲାଣି ଆଲୋ ଉଠୁ ଆଲୋ ଉଠୁ ଉଠୁ ଆଲୋ ଭୋର ଆଲୋ ଉଠୁନୁ ଆଲୋ ଉଠୁନୁ ତୋର ମତେ 50,000 ଦେବାର ଇଚ୍ଛା ନାହିଁ ଆଲୋ ବାହା ହେଇଗଲାଣି ଏକା ଜନସେବା କେନ୍ଦ୍ର ବାଲା ଆଉଥରେ ହଁ ରେଡି 50,000 ମିଳିବ ଅଛି।